ହଉ ଚନ୍ଦନ ତମେ କୁହନ୍ତୁ ଆଜି ପାର୍ଟିର କିଛି ପାର୍ଟି ବଦଳରେ କିଛି କୁହନ୍ତୁ ପାର୍ଟି ଯୋଉ ଆଜି କଣ ପାଇଁ ଦିଆଯାଉଛି। ପ୍ରଥମ କଥା ହଉଛି ଆମ ରମେଶ ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତାଙ୍କ ରୁମ୍ ଯେହେତୁ ରୁମ୍ ଅନର ସିଏ ଆମେ ସମସ୍ତେ ଆସିଛୁ ଆଉ ଆମକୁ ଆଦରର ସହିତ ଗ୍ରହଣ କରିଥିବାରୁ ପ୍ରଥମେ ରମେଶ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ତା ସହିତ ରୁମ୍ରେ ବସବାସ କରୁଥିବା ଦିଲ୍ଲୀପ ଆମର କୁଲୁ ଭାଇ ତ ସହିତ ନାଣ୍ଡୁ ଇଏ 3 ଜଣଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦମୁ କାହିଁକିନା ଇଏ ଆମର ଆଜି ଯେ ବି ଆରେଞ୍ଜମେଣ୍ଟ ହେଉଛି ରୋଷେଇ ବାସ ଚିକେନ ହେଉଛି ପନିର ହେଉଛି ସାଲଟ ଆମର ଆଇଟମରେ କଣ କଣ କାଞ୍ଜି ହେଇଥିଲା। ଆଇଟମରେ ଆଜି କଣ କଣ ଅଛି? ଆଇଟମ ଆଜି ହେଇଛି ଭାତଟା ଆମର ହେଇଛି ଚିକେନଟେ ହେଇଛି ପନିରଟେ ହେଇଛି ଦହି କାଞ୍ଜି ହେଇଛି ବନ୍ଧାକୋବି ଆଳୁ ଭଜା ହେଇଛି ସାଲଟ ହେଇଛି ପାମ୍ପଡ଼ଟି ବି ଆମର ହେଇଛି। ତ ଇଏ ସବୁର ଅଶେଷ ଧନ୍ୟବାଦ କୁଲୁ ଭାଇକି ଦମୁ କାହିଁକି ନା କେହି ନଥିବା ସତ୍ତ୍ୱେ ମଧ୍ୟ 10:30 ପର୍ଯ୍ୟନ୍ତ ଆମେ ନଥିଲୁ ରୁମ୍ରେ ତଥାପି ସେ ଆମେ ଆସିଲା ଭିତରେ ସବୁ କାର୍ଯ୍ୟକ୍ରମ ସେ ଶେଷ କରିଛନ୍ତି। ବହୁତ ବହୁତ କୁଲୁ ଭାଇକି ଆମ ସମସ୍ତଙ୍କ ତରଫରୁ ବାପୁଜି ଭାଇ କାଳିଆ କୁନିଆ ମୁଁ ମାଙ୍ଗୁଲୁ ସମସ୍ତଙ୍କ ତରଫରୁ ଅଶେଷ